ଆର୍ଥିକ ମାନ୍ଦାବସ୍ଥାରେ ଗତି କରୁଛି ପାକିସ୍ତାନ। ବିଦ୍ୟୁତ ଅଭାବ ପରେ ଏବେ ଗହମକୁ ନେଇ ସଙ୍କଟ। ପାକିସ୍ତାନର ସ୍ଥିତି ସଙ୍ଗୀନ। ପାକିସ୍ତାନରେ ଏବେ ହାହାକାର ସ୍ଥିତି। ଗହମର ସଙ୍କଟ ଦେଖାଦେଇଥିବା ବେଳେ ଉଣା ଅଧିକେ ମିଳୁଥିବା ଗହମର ଦାମ ଆକାଶଛୁଆଁ। ରାସନ ଦୋକାନରେ ଲୋକମାନଙ୍କର ଲମ୍ବା ଲାଇନ। ଚାରିଆଡ଼େ ହାହାକାର ପରିସ୍ଥିତି। ସିନ୍ଧ ବଲୁଚିସ୍ତାନରେ ସବୁଠୁ ଅଧିକ ଖରାପ ପରିସ୍ଥିତି। ପରିସ୍ଥିତି ଏମିତି ହୋଇଛି ଯେ ଲୋକମାନେ ଭିଡ଼ରେ ଧାଁଦୌଡ଼ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଗହମର ମୂଲ୍ୟ କରାଚିରେ କିଲୋ ପ୍ରତି 140-160 ଟଙ୍କା, ଇସ୍ଲାମାବାଦରେ 150 ଟଙ୍କାରେ ଏକ କିଲୋ ଗହମ, ପେଶାୱାରରେ ମଧ୍ୟ 150 ଟଙ୍କା ଦେଲେ ମିଳୁଛି ଏକ କିଲୋ ଗହମ। ଏପଟେ ବଲୁଚିସ୍ତାନର ଖାଦ୍ୟ ମନ୍ତ୍ରୀ ଜମାରାକ ଆଚାକଜାଇ କହିଛନ୍ତି ଯେ ଗହମର ସମ୍ପୂର୍ଣ୍ଣ ଷ୍ଟକ୍ ସରିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଅତି କମ୍ରେ 4 ଲକ୍ଷ ବସ୍ତା ଗହମ ନିତାନ୍ତ ଆବଶ୍ୟକ। ଏଯାଏ ଦରକାରୀ ଥିବା କୌଣସି ଗହମ ମିଳିନାହିଁ। ଏପଟେ ପାକିସ୍ତାନ ସରକାର ଏ ପରିସ୍ଥିତିକୁ ବଦଳାଇବାକୁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ନିକଟ ଅତୀତରେ ପାକିସ୍ତାନ ସରକାର ବିଜୁଳି ସଙ୍କଟ ପାଇଁ ସବୁ ମଲ୍ ଏବଂ ବଜାର ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପାକିସ୍ତାନର ଏପରି ସ୍ଥିତିକୁ କିପରି ମ୍ୟାନେଜ୍ କରିବ ସରିଫ ସରକାର, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆର୍ଥିକ ମାନ୍ଦାବସ୍ଥାରେ ଗତି କରୁଛି ପାକିସ୍ତାନ। ବିଦ୍ୟୁତ ଅଭାବ ପରେ ଏବେ ଗହମକୁ ନେଇ ସଙ୍କଟ। ପାକିସ୍ତାନର ସ୍ଥିତି ସଙ୍ଗୀନ। ପାକିସ୍ତାନରେ ଏବେ ହାହାକାର ସ୍ଥିତି। ଗହମର ସଙ୍କଟ ଦେଖାଦେଇଥିବା ବେଳେ ଉଣା ଅଧିକେ ମିଳୁଥିବା ଗହମର ଦାମ ଆକାଶଛୁଆଁ। ରାସନ ଦୋକାନରେ ଲୋକମାନଙ୍କର ଲମ୍ବା ଲାଇନ। ଚାରିଆଡ଼େ ହାହାକାର ପରିସ୍ଥିତି। ସିନ୍ଧ ବଲୁଚିସ୍ତାନରେ ସବୁଠୁ ଅଧିକ ଖରାପ ପରିସ୍ଥିତି। ପରିସ୍ଥିତି ଏମିତି ହୋଇଛି ଯେ ଲୋକମାନେ ଭିଡ଼ରେ ଧାଁଦୌଡ଼ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଗହମର ମୂଲ୍ୟ କରାଚିରେ କିଲୋ ପ୍ରତି 140-160 ଟଙ୍କା, ଇସ୍ଲାମାବାଦରେ 150 ଟଙ୍କାରେ ଏକ କିଲୋ ଗହମ, ପେଶାୱାରରେ ମଧ୍ୟ 150 ଟଙ୍କା ଦେଲେ ମିଳୁଛି ଏକ କିଲୋ ଗହମ। ଏପଟେ ବଲୁଚିସ୍ତାନର ଖାଦ୍ୟ ମନ୍ତ୍ରୀ ଜମାରାକ ଆଚାକଜାଇ କହିଛନ୍ତି ଯେ ଗହମର ସମ୍ପୂର୍ଣ୍ଣ ଷ୍ଟକ୍ ସରିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଅତି କମ୍ରେ 4 ଲକ୍ଷ ବସ୍ତା ଗହମ ନିତାନ୍ତ ଆବଶ୍ୟକ। ଏଯାଏ ଦରକାରୀ ଥିବା କୌଣସି ଗହମ ମିଳିନାହିଁ। ଏପଟେ ପାକିସ୍ତାନ ସରକାର ଏ ପରିସ୍ଥିତିକୁ ବଦଳାଇବାକୁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ନିକଟ ଅତୀତରେ ପାକିସ୍ତାନ ସରକାର ବିଜୁଳି ସଙ୍କଟ ପାଇଁ ସବୁ ମଲ୍ ଏବଂ ବଜାର ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପାକିସ୍ତାନର ଏ ପରିସ୍ଥିତିକୁ କିପରି ମ୍ୟାନେଜ୍ କରିବ ସରିଫ ସରକାର, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।